ସୁର ରାଉତରାୟ ବାବୁ ବୁଢା ହେଲଣି, ବାଳ ପାଚିଲାଣି, ଇଆଡୁ ସିଆଡୁ ଗପିବା ବନ୍ଦ କରୁନ। ତମେ ପଚାରୁଛ ମାଧୋ ସିଂ କିଏ? ଆରେ ମାଧୋ ସିଂ ସିଏ। ମାଧୋ ସିଂ ହଉଛନ୍ତି ଘେଁସର ଜମିଦାର, ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟର ଜମିଦାର। ଏ ମାଧୋ ସିଂ ସିଏ ଯାହାଙ୍କ ପାଇଁ କେଡେ କେଡେ ଇଂରେଜ କ୍ୟାପ୍ଟେନଙ୍କର ମାନେ ନାକରେ ପାଣି ପିଇବା ହେଇଯାଇଥିଲା। ଇଏ ସେଇ ମାଧୋ ସିଂ ଯିଏ ସିଂହଡ଼ା ଘାଟିକୁ ଅଟକେଇକି ରଖିଥିଲେ, ଇଂରେଜ ମାନେ ଓଡ଼ିଶାକୁ ପଶି ବି ପାରୁନଥିଲେ। ଇଏ ସେଇ ମାଧୋ ସିଂ ଯାହାଙ୍କ ପରିବାରର ପ୍ରାୟ ସମସ୍ତ ପୁରୁଷ ଶହୀଦ ହେଇଯାଇଥିଲେ। ମାଧୋ ସିଂ, ଆରେ ମାଧୋ ସିଂଙ୍କୁ ଏଇ ଇଂରେଜ ମାନେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ ଡିସେମ୍ବର 31 ତାରିଖ 1858 ମସିହାରେ। ଜାଣିଛନ୍ତି କାହିଁକି? ଏଇ ମାଧୋ ସିଂଙ୍କ ପାଇଁ ତାଙ୍କର ଦୁର୍ଦ୍ଦାନ୍ତ କ୍ୟାପ୍ଟେନ ଉଡବ୍ରିଜର ମୁଣ୍ଡଟା ଗଣ୍ଡିରୁ ଅଲଗା ହେଇଯାଇଥିଲା। ଏଇ ମାଧୋ ସିଂ, ତାଙ୍କର ପୁଅ ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ ଏମାନେ ସମସ୍ତେ ଶହୀଦ ହେଇଥିଲେ ଏଇ ସ୍ୱାଧୀନତା ସଂଗ୍ରାମରେ। ତାଙ୍କର ଜ୍ୱାଇଁ ନାରାୟଣ ସିଂ ସିଏ ବି ଶହୀଦ ହେଇଥିଲେ। ତାଙ୍କ ଜ୍ୱାଇଁ ନାରାୟଣ ସିଂଙ୍କ ପୁଅ ଗୋବିନ୍ଦ ସିଂ ସିଏ ବି ଶହୀଦ ହେଇଥିଲେ। 1856ରୁ 1864 ଯାଏ ଏଇ ମାଧୋ ସିଂ ଇଂରେଜକୁ ନାକରେ ପାଣି ପିଆଇ ଦେଇଥିଲେ। ଆଜି ତମେ ପଚାରୁଛ ମାଧୋ ସିଂ କିଏ? ରାଜନୀତି କରୁଥିଲ ଅଥଚ ମାଧୋ ସିଂ କିଏ ଜାଣିନ? ତମେ ଏ ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟକୁ ଉପହାସ କରୁଛ, ତାଚ୍ଛଲ୍ୟ କରୁଛ, ସ୍ୱାଧୀନତା ସଂଗ୍ରାମୀକୁ ତାଚ୍ଛଲ୍ୟ କରୁଛ, ରାଜନୀତି କରୁଥିଲ। କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ ସମସ୍ତଙ୍କୁ, ନହେଲେ ରାଜ୍ୟବାସୀ ଛାଡ଼ିବେନି, ଆଦିବାସୀ ସମ୍ପ୍ରଦାୟ ଆପଣଙ୍କୁ